ପାମ୍ପଡ଼ କାହାକୁ ବା ଭଲ ନ ଲାଗେ କହିଲେ? ଆଉ ଯଦି ସେ ପାମ୍ପଡ଼ ଘରେ ଇଜିଲି ବନିଯିବ ତାହେଲେ ବାହାରୁ ମାର୍କେଟରୁ କିଣିବା କଣ ଦରକାର? ସେମିତି ଆଜି ମୁଁ ବନେଇଛି ଶାଗୁ ପାମ୍ପଡ଼ ଯୋଉଟା କି ବନେଇବାକୁ ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ବହୁତ ହି ସହଜ ଉପାୟରେ ଆପଣ ମାନେ ଘରେ ବନେଇ ପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତିଟି ଷ୍ଟେପ୍ ଫଲୋ କରନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ମୁଁ ଏଠି ଶାଗୁ ପାମ୍ପଡ଼ ବନେଇବା ପାଇଁ 1.5 କପ୍ ମାପିକି ନେଇଛି ଶାଗୁ। ବଡ ଦାନା ଶାଗୁ ହେଉ କି ଛୋଟ ଦାନା ଶାଗୁ ହେଉ ଯାହା ବି ନେଲେ ଚଳିବ। ମୁଁ ଏଠି ବଡ ଦାନା ଶାଗୁ ନେଇଥିଲି। ସେଥିପାଇଁ ଟିକେ ଅଧିକ ମାତ୍ରାରେ ପାଣି ଦେଇଛି ବତୁରିବା ପାଇଁ। 3 କପ୍ ଭଳିଆ ପାଣି ଦେଇକି ମୁଁ ତାକୁ ଆଗ ଧୋଇ ଦେଇକି ତାକୁ ବତୁରେଇ ଦେଇଛି। ମିନିମମ୍ 4 ରୁ 5 ଘଣ୍ଟା ତାକୁ ବତୁରେଇଲେ ସେଟା ଭଲସେ ସଫ୍ଟ ହୋଇଥାଏ ଆଉ ପାମ୍ପଡ଼ ବନେଇବାକୁ ଇଜି ବି ହେଇଥାଏ। ଆପଣ ଯଦି ଚାହିଁବେ ତାକୁ ଓଭରନାଇଟ୍ ମଧ୍ୟ ସୋକ୍ କରିପାରିବେ। ଏଠି ଦେଖନ୍ତୁ ମୁଁ 4 ଘଣ୍ଟା ପରେ ଦେଖଉଛି କେମିତି ଶାଗୁଟା ଭଲସେ ବତୁରିକି ଫୁଲି ଯାଇଛି ଆଉ ପୁରା ନରମ ବି ହେଇଯାଇଛି। ଏବେ ମୁଁ ଯୋଉଥିରେ ବନେଇବି ସେଇଥିରେ ପାଣି ଆଗ ନେଇଯାଉଛି। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିନି। ଆଗ ମୁଁ 7 ରୁ 8 କପ୍ ଭଳିଆ ପାଣି ନେଇଯାଇଛି। ଯୋଉ କପ୍ ରେ ମାପିକି ମୁଁ ନେଇଥିଲି ଶାଗୁ ସେଇ କପ୍ ରେ ହିଁ ପାଣି ନେଇଛି। ଆପଣ ଗିନା ହଉ ଗ୍ଲାସ ହଉ ଯୋଉଥିରେ ମାପିକି ନେବେ ସେଇଥିରେ ହିଁ ପାଣି ନେବେ। ସେଥିରେ ଟିକେ ଅଧିକ ପାଣି ମିଶେଇବାକୁ ପଡିବ। ତ ମୁଁ 7 ରୁ 8 କପ୍ ଭଳିଆ ପାଣି ନେଇକି ବତୁରେଇକି ଯୋଉ ରଖିଥିଲି ଶାଗୁକୁ ପକେଇକି ତାକୁ ଭଲସେ ଫୁଟେଇ ଦେଇଛି। ଦେଖନ୍ତୁ ଫୁଟିଗଲାଣି। ଅଧଘଣ୍ଟେ ପାଖାପାଖି ଲାଗିବ ଟାଇମ୍ ଫୁଟିବା ପାଇଁ। ଯେତେବେଳେ ଫୁଟିକି ଏଇ କନସିଷ୍ଟେନ୍ସି କୁ ପଳେଇ ଆସିବ ସେଥିରେ ଲୁଣ ପକେଇଦବା, ଜିରା ଆଉ ଚିଲି ଫ୍ଲେକ୍ସ ଆଉ ମୁଁ ଧନିଆ ପତ୍ର ପକେଇଛି ଯାହାଟା କି ବହୁତ ବଢିଆ ଫ୍ଲେଭର ବି ଆସିବ ବୋଲି। ଏଠି ଦେଖନ୍ତୁ ବଢିଆ ସେ ହେଇଗଲାଣି। ଜିରା ପକେଇ ଦେଇଥିଲି ସେଥିପାଇଁ ଟିକେ କଲର ଟା ଚେଞ୍ଜ ହେଇଗଲାଣି କିନ୍ତୁ ଟେଷ୍ଟ ଟା ବହୁତ ବଢିଆ ଲାଗିବ। ଭଲସେ ଫୁଟିଗଲା ପରେ ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡିଦବା। ଏଠି ମୁଁ ଗୋଟେ ପତଲା ଜରି ନେଇଛି ଖରାରେ ମୁଁ ଶୁଖେଇଉଛି ଏଠି ପକେଇକି ତା ଦେହରେ ଟିକେ ତେଲ ମାରିଦେଇଛି ଯେମିତି ଛଡେଇଲା ବେଳକୁ ଇଜି ହବ। ଆମେ ପାମ୍ପଡକୁ ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ମଧ୍ୟ ସାଇଜ ର ରଖିବା ଯେମିତି ଭଲସେ ସେଟା ଶୁଖି ବି ଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଆପଣ ଚାହିଁଲେ ଖରାରେ ନ ଶୁଖେଇକି ଫ୍ୟାନ ପବନରେ ମଧ୍ୟ ଶୁଖେଇ ପାରିବ କିନ୍ତୁ ଟିକେ ଟାଇମ ଅଧିକ ଲାଗିବ। ଏଠି 2 ଦିନ ପରେ ଦେଖଉଛି ପାମ୍ପଡ ପୁରା ଶୁଖିକି ବଢିଆ ହେଇଯାଇଛି। ଆଉ ଦେଖନ୍ତୁ କଲର ଉପରେ ଜମା ଯିବେନି। ଜିରା ପକେଇଲେ ଟେଷ୍ଟ ବହୁତ ବଢିଆ ଆସିଥିଲା। ଛାଣିଦେଲା ପରେ ସେଇଟା ପୁରା ହ୍ୱାଇଟ ହେଇଯିବ। ଦେଖନ୍ତୁ ମୁଁ ଗୋଟେ ଗୋଟେ କରି ଛାଣିକି ଦେଖଉଛି କେମିତି ଫୁଲିଗଲା ଆଉ ବଢିଆ କ୍ରିସ୍ପି ବି ବନିଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ କି ବହୁତ ହି ଇଜି ବନେଇବା ପାଇଁ। ପିଲାମାନେ ତାକୁ ବହୁତ ପସନ୍ଦ କରିବେ କାରଣ ଏଇଟା ବହୁତ କ୍ରିସ୍ପି ହୋଇଥାଏ। ଆଉ ପିଲାମାନଙ୍କ ପାଇଁ ଚିଲି ଫ୍ଲେକ୍ସ କୁ ଆପଣ ସ୍କିପ୍ ବି କରିପାରନ୍ତି। ନିଶ୍ଚୟ ଘରେ ବନାନ୍ତୁ। ଏଇ ଖରା ଦିନେ ଏଇ ପାମ୍ପଡ଼ ବନେଇକି ରଖିଦେବେ ଯଦି ବର୍ଷ ସାରା ଆପଣ ତାକୁ ଖାଇପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।